ପ୍ରକୃତ ହିତକାରୀ କିଏ ଅଟନ୍ତି? ପୂଜ୍ୟ ବାପୁଜୀ କୁହନ୍ତି, ତୁମର ପ୍ରକୃତ ହିତକାରୀ ତିନି ଜଣ ଅଟନ୍ତି, ସଂଯମ, ସଦାଚାର ଓ ଶାନ୍ତ ମନ ଆମର ହିତକାରୀ ଅଟନ୍ତି। ଯାହା ମନକୁ ଆସିଲା ତାହା କରିବାରେ ଲାଗିଯିବା କିମ୍ବା ମନର ଗୁଲାମ ହେଲେ ସେହି ମନ ଆମର ଶତ୍ରୁ ଅଟେ। ଯେଉଁ ମନ ସଂୟମିତ ଅଟେ, ଶାନ୍ତ ଅଟେ, ସେହି ମନ ଆମର ପ୍ରକୃତ ହିତେଶୀ ଅଟେ। ଅସଂୟମିତ ମନ ଓ ଅଶାନ୍ତ ମନ ଆମର ଅହିତ କରେ। ଇଷ୍ଟଦେବ ଆମର ହିତେଶୀ ଅଟନ୍ତି। ବ୍ରହ୍ମବେତା ଗୁରୁ ମିଳିବା ପୂର୍ବରୁ ଯାହାକୁ ଆମେ ଇଷ୍ଟ ରୂପରେ ମାନୁଥିବା ବା ପୂଜା କରୁଥିବା ସେ ଆମର ହିତେଶୀ ଅଟନ୍ତି। ସେହି ଇଷ୍ଟଦେବ ହିଁ ଆମକୁ ପ୍ରେରଣା ଦିଅନ୍ତି, ଯାଅ ଲୀଳା ସାହାଜୀଙ୍କ ପାଖକୁ ଯାଅ କିମ୍ବା ବ୍ରହ୍ମବେତା ଗୁରୁଙ୍କ ପାଖକୁ ଯାଅ, ଏହା କର ସେୟା କର। ବ୍ରହ୍ମବେତା ଗୁରୁ ଆମର ପରମ ହିତେଶୀ ଅଟନ୍ତି। ଯେତେବେଳେ ସଦ୍ଗୁରୁ ମିଳିଯାଆନ୍ତି ତାପରେ ଇଷ୍ଟଦେବଙ୍କ କାମ ପୁରା ହୋଇଯାଏ। ଏକା ଇଷ୍ଟଦେବ ଶକ୍ତିଶାଳୀ ତ ଅଟନ୍ତି, କିନ୍ତୁ ମାତ୍ର ଏକ ଗୁଣ ଶକ୍ତିଶାଳୀ ଅଟନ୍ତି। ଯେତେବେଳେ ଇଷ୍ଟଦେବ ଗୁରୁଦେବଙ୍କ ପାଖକୁ ପଠାନ୍ତି, ଗୁରୁ ଶରଣ ହେଲେ ସେହି ଶକ୍ତିଗୁଡ଼ିକ ଏକରୁ ଏଗାର ଗୁଣ ଅଧିକ ଶକ୍ତିଶାଳୀ ହୋଇଯାଆନ୍ତି। ଆମେ ନିଜେ ନିଜର ହିତେଶୀ ନୁହନ୍ତି, ସଦ୍ଗୁରୁ ପ୍ରକୃତ ହିତେଶୀ ଅଟନ୍ତି। ମାତା ପିତା ଛୁଆର ଯେତିକି ହିତ ଜାଣନ୍ତି ଓ କରନ୍ତି, ସେତିକି ଛୁଆ ନିଜେ ନିଜର ହିତ ଜାଣିପାରେ ନାହିଁ କି କରିପାରେ ନାହିଁ। ମାତା ପିତାଙ୍କ ହିତର ତ ସୀମା ଅଛି, କିନ୍ତୁ ସଦ୍ଗୁରୁ ଓ ଇଷ୍ଟଦେବଙ୍କ କୃପାର ଓ ହିତର ସୀମା ନଥାଏ। ସେ ଉଭୟ ଅସୀମ ତତ୍ତ୍ୱର ଧନୀ ଅଟନ୍ତି। ମନ ଇଚ୍ଛା କାମ କରିବା, ଛଳ କପଟ କରିବା ଇତ୍ୟାଦି ତୁମର ଯେଉଁ ପୁରୁଣା ଅଭ୍ୟାସ ଅଛି ନା, ସେ ସବୁକୁ ପ୍ରକୃତ ହିତେଶୀ ଗୁରୁ କିପରି ଭାବରେ ବ୍ୟକ୍ତି ଭିତରୁ ବାହାର କରନ୍ତି ତାହା କେବଳ ଗୁରୁ ହିଁ ଜାଣନ୍ତି। ସେ ସମୟରେ ଗୁରୁ ଶତ୍ରୁ ପରି ଲାଗିଲେ ମଧ୍ୟ ଭୁଲରେ ବି ତାଙ୍କ ଶରଣ ଛାଡ଼ିବା ଉଚିତ ନୁହେଁ। ପରମ ହିତେଶୀ ସଦ୍ଗୁରୁ ତୁମର ଅହଙ୍କୁ ଖାତିର ନ କରି ତୁମର ମହାନତା ଉପରେ ଦୃଷ୍ଟି ରଖନ୍ତି। ତାଙ୍କ ପାଇଁ ପରମ ହିତେଶୀ ଶବ୍ଦ ମଧ୍ୟ ଛୋଟ ଅଟେ। ସଦ୍ଗୁରୁ ଦେବଙ୍କ ହିତ ଅବର୍ଣ୍ଣନୀୟ ଅଟେ। ଆପଣ ମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଶେୟାର କରନ୍ତୁ।